ମୁଁ ଶକ୍ତି ପ୍ରସାଦ। ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶା ଇତିହାସରେ ଗଜପତିମାନଙ୍କ ପରେ ଗୋବିନ୍ଦ ବିଦ୍ୟାଧର ରାଜା ହୋଇଥିଲେ ଷଡ଼ଯନ୍ତ୍ର କରିକି। ତାଙ୍କ ପରେ ତାଙ୍କ ପୁତ୍ର ଯିଏକି ଥିଲେ ଚକ୍ରପ୍ରତାପ ରାଜତ୍ୱ କରିଥିଲେ ଏବଂ ତାପରେ ମୁକୁନ୍ଦ ହରିଚନ୍ଦନ, ଯିଏକି ମୁକୁନ୍ଦ ଦେବ ରୂପରେ ପ୍ରସିଦ୍ଧ, ସେ ଶାସନ କରିଥିଲେ ଓଡ଼ିଶାକୁ। ତାଙ୍କୁ ମଧ୍ୟ କେତେକ ତେଲେଙ୍ଗା ମୁକୁନ୍ଦ ରୂପେ କୁହନ୍ତି। ତାର କାରଣ ହେଲା, ଗଜପତି ସାମ୍ରାଜ୍ୟର ରାଜମହେନ୍ଦ୍ର ଅଞ୍ଚଳରେ ରାଜତ୍ୱ କରୁଥିବା ଚାଲୁକ୍ୟ ବଂଶରେ ସେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ସେ ଓଡ଼ିଶାରେ ତେଲେଙ୍ଗା ମୁକୁନ୍ଦ ନାମରେ ପ୍ରସିଦ୍ଧ। ଓଡ଼ିଶାରେ ସାଧାରଣତଃ ତାଙ୍କୁ ତେଲେଙ୍ଗା ମୁକୁନ୍ଦ ରୂପେ କୁହାଯାଏ। ସେ ପ୍ରତାପରୁଦ୍ର ଦେବଙ୍କ ସୈନ୍ୟବାହିନୀରେ ଜଣେ ସୁଦକ୍ଷ ସୈନିକ ଥିଲେ। ଗୋବିନ୍ଦ ବିଦ୍ୟାଧରଙ୍କ ରାଜତ୍ୱ କାଳରେ ସେ କଟକ ସହରର ଶାସନକର୍ତ୍ତା ଥିଲେ। ଗୋବିନ୍ଦ ବିଦ୍ୟାଧର ଯେଉଁ ସମୟରେ ଶାସନ କରୁଥିଲେ, ସେ ସମୟରେ ସେ କଟକର ଶାସନକର୍ତ୍ତା ଥିଲେ। ସେ ମଧ୍ୟ ମୁକୁନ୍ଦ ହରିଚନ୍ଦନ ବା ମୁକୁନ୍ଦ ଦେବ ରୂପେ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିଲେ। ମୁକୁନ୍ଦ ଦେବ 1560ରୁ 1568 ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ସେ ଥିଲେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା। କେତେକ ଐତିହାସିକଙ୍କ ମତରେ ସେ ବାରବାଟୀ ଦୁର୍ଗର ନବତଳ ପ୍ରାସାଦ ନିର୍ମାଣ କରାଇଥିଲେ। ଏବେ ଆମେ ଦେଖିବା ସେ କେଉଁ କେଉଁ ଅଞ୍ଚଳ ସବୁ ଅଧିକାର କରିଥିଲେ ବା ତାଙ୍କ ସାମ୍ରାଜ୍ୟ ବିସ୍ତାର ବିଷୟରେ। ମୁକୁନ୍ଦ ହରିଚନ୍ଦନ 1560 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ସିଂହାସନ ଆରୋହଣ କରିଥିଲେ। ମୁଁ ଅଲରେଡ଼ି ପୂର୍ବରୁ କହିସାରିଛି। ସେ ମୁକୁନ୍ଦ ଦେବ ନାମରେ ଖ୍ୟାତ ହେଲେ। ମୁକୁନ୍ଦ ହରିଚନ୍ଦନ ମୁକୁନ୍ଦ ଦେବ ରୂପରେ ଖ୍ୟାତ ହେଲେ। ଓଡ଼ିଶାର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ବଙ୍ଗଳାର ସୁଲତାନ ଗିୟାସୁଦ୍ଦିନ ଜଲାଲ ଶାହା 1560 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆକ୍ରମଣ କରି ଯାଜପୁର ପର୍ଯ୍ୟନ୍ତ ଅଗ୍ରସର ହୋଇପାରିଥିଲେ। ଏହି ଆକ୍ରମଣ କରିବାର କାରଣ ଥିଲା କି ସେ ଓଡ଼ିଶାର ଅଧିକାଂଶ ଅଞ୍ଚଳକୁ ନିଜ ଅଣ୍ଡରକୁ ନେଇଯିବେ, ଅଧିକାରକୁ କଣ୍ଟ୍ରୋଲ କରିଯିବେ। ଆଉ ପୁଣି ସେହି ସମୟରେ ଆକ୍ରମଣ କରିବା ବହୁତ ସହଜ ଥିଲା। କାହିଁକି ନା ଓଡ଼ିଶାରେ ଗୃହଯୁଦ୍ଧ ଭଳିଆ ଗୋଟେ ଥିଲା। ମୁକୁନ୍ଦ ହରିଚନ୍ଦନଙ୍କ ପାତ୍ରମନ୍ତ୍ରୀମାନେ ତାଙ୍କ ପ୍ରତି ଆଶ୍ୱସ୍ତ ନଥିଲେ କିମ୍ବା ତାଙ୍କ ଭିତରେ କ'ଣ ଷଡ଼ଯନ୍ତ୍ର ଚାଲିଥିଲା, ଯାହାଫଳରେ ଯୁଦ୍ଧ କରିବା ଏବଂ ତାଙ୍କୁ ପରାସ୍ତ କରିବା ସହଜ ଥିଲା। କିନ୍ତୁ ମୁକୁନ୍ଦ ଦେବ ଗିୟାସୁଦ୍ଦିନକୁ ପରାସ୍ତ କରି ଓଡ଼ିଶା ସାମ୍ରାଜ୍ୟର ସୀମାକୁ ଗଙ୍ଗା ନଦୀ ପର୍ଯ୍ୟନ୍ତ ବିସ୍ତାର କରିବାକୁ ସମର୍ଥ ହୋଇଥିଲେ। ପାତ୍ରମନ୍ତ୍ରୀଙ୍କର ସମର୍ଥନ ଅଭାବରୁ ବି ସେ ଯୁଦ୍ଧ କରି ଯୁଦ୍ଧରେ ତାଙ୍କୁ ପରାସ୍ତ କରିଦେଇଥିଲେ। ବଙ୍ଗଳାର ସୁଲତାନ ଯିଏ ଥିଲେ ଗିୟାସୁଦ୍ଦିନ ଶାହ, ଜଲାଲ ଶାହ, ତାଙ୍କୁ ପରାସ୍ତ କରିକି ଗଙ୍ଗା ନଦୀ ପର୍ଯ୍ୟନ୍ତ ନିଜ ସୀମାକୁ ବୃଦ୍ଧି କରାଇଥିଲେ ଏବଂ ବିଜୟର ସ୍ମୃତି ରୂପେ ହୁଗୁଳି ଜିଲ୍ଲାରେ ଗଙ୍ଗା ନଦୀ କୂଳରେ ଗୋଟେ ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ। ଏବେ ଆମେ ଜାଣିବା ଯୁଦ୍ଧ ଓ ବିପର୍ଯ୍ୟୟ, କିପରି ଭାବେ ସେ ଯୁଦ୍ଧ କରି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ, ସେ ବିଷୟରେ ଆମେ ଦେଖିବା। ମୋଗଲ ସମ୍ରାଟ ଆକବର ବଙ୍ଗ ଦେଶ ଜୟ କରିବା ଉଦ୍ଦେଶ୍ୟରେ ମୁକୁନ୍ଦ ଦେବଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ। ଏହାଦ୍ୱାରା ବଙ୍ଗର ଆଫଗାନ ସୁଲତାନ ସୁଲେମାନ କରାଣୀ କ୍ଷୁବ୍ଧ ହୋଇଥିଲେ। ସେହି ସମୟରେ ଆକବର ଛୋଟ ଛୋଟ ରାଜ୍ୟମାନଙ୍କୁ, ତାଙ୍କର ଯେଉଁ ପଡ଼ୋଶୀ ରାଜ୍ୟମାନେ ଥିଲେ, ତାକୁ ଅଧିକାର କରିକି ନିଜ ସାମ୍ରାଜ୍ୟରେ ମିଶାଇବାକୁ ଚାହୁଁଥିଲେ ଏବଂ ସେହି ସମୟରେ ସେ ନିଜର ସାମ୍ରାଜ୍ୟକୁ ବହୁତ ପରିମାଣ ବୃଦ୍ଧି କରିବା ପାଇଁ ଚାହୁଁଥିଲେ, ଅଧିକ ରାଜସ୍ୱ ପାଇବା ପାଇଁ ଚାହୁଁଥିଲେ। ତେଣୁକରି ସେ ବଙ୍ଗକୁ ନିଜ ଅଣ୍ଡରରେ ବା ନିଜ କଣ୍ଟ୍ରୋଲକୁ ଆଣିବାକୁ ଚାହୁଁଥିଲେ। କିନ୍ତୁ ତାଙ୍କୁ ଆଣିବା ପାଇଁ ଓଡ଼ିଶାର ସାହାଯ୍ୟ ଦରକାର ଥିଲା ଏବଂ ଓଡ଼ିଶା ସହ ସେ ସନ୍ଧି କରିଲା ଭଳିଆ କରିଥିଲେ। ଏହା ଫଳରେ ବଙ୍ଗର ସୁଲତାନ ଯିଏ ଥିଲେ ସୁଲେମାନ କରାଣୀ, ଓଡ଼ିଶା ରାଜା ମୁକୁନ୍ଦ ଦେବଙ୍କ ପ୍ରତି କ୍ଷୁବ୍ଧ ହେଲେ। 1568 ଖ୍ରୀଷ୍ଟାବ୍ଦରେ ସେ ନିଜର ସୈନ୍ୟବାହିନୀକୁ ଦୁଇ ଭାଗରେ ବିଭକ୍ତ କରି ଓଡ଼ିଶା ଉପରେ ଆକ୍ରମଣ କରିଥିଲେ। ସୁଲେମାନ କରାଣୀ ସହ ଯୁଦ୍ଧ କରି ମୁକୁନ୍ଦ ଦେବ ପରାଜିତ ହୋଇଥିଲେ। କରାଣୀଙ୍କର ଅନ୍ୟ ଏକ ସୈନ୍ୟ ଦଳ, ସେ ନିଜର ସୈନ୍ୟବାହିନୀକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟିଏ ଦଳ ଯିଏକି ସୁଲତାନ ସୁଲେମାନ କରାଣୀ ତାଙ୍କ ଅଣ୍ଡରରେ ଥିଲା, ସେ ଯାଇକି ଯୁଦ୍ଧ କରିକି ମୁକୁନ୍ଦ ଦେବଙ୍କୁ ପରାସ୍ତ କରିଥିଲେ। ଆଉ ଗୋଟିଏ ସୈନ୍ୟ ଦଳ ତାଙ୍କର ପୁତ୍ର ବାୟାଜିଦ୍ ଓ ତାଙ୍କର ସେନାପତି କଳା ପାହାଡ଼ଙ୍କ ନେତୃତ୍ୱରେ ଅଗ୍ରସର ହୋଇ ଆଗକୁ ଆଗକୁ ବଢ଼ି ଚାଲିଥିଲେ ଏବଂ ପରିଶେଷରେ କଟକ ସହରକୁ ଅଧିକାର କରିଥିଲେ। ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ସାରଙ୍ଗଗଡ଼ର ସାମନ୍ତ ରାଜା ରାମଚନ୍ଦ୍ର ଭଞ୍ଜ, ଜଣେ ସାମନ୍ତ ରାଜା ଥିଲେ, ତାଙ୍କ ନାମ ଥିଲା ରାମଚନ୍ଦ୍ର ଭଞ୍ଜ, ସେ ମୁକୁନ୍ଦ ଦେବଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ ଏବଂ ଗଜପତି ରାଜା ରୂପେ ଘୋଷଣା କରିଥିଲେ। ଯେତେବେଳେ ମୁକୁନ୍ଦ ଦେବ ପରାସ୍ତ ହୋଇଥିଲେ ସୁଲେମାନ କରାଣୀଙ୍କ ଠାରୁ, ସେହି ସମୟରେ ତାଙ୍କର ଆନ୍ତଃକନ୍ଦଳ ଓଡ଼ିଶାରେ ଅଧିକରୁ ଅଧିକ ତୀବ୍ରତର ହେଇ ଚାଲିଲା ଏବଂ ସେହି ସମୟରେ ସାମନ୍ତ ରାଜା ଜଣେ ଥିଲେ ରାମଚନ୍ଦ୍ର ଭଞ୍ଜ, ଯିଏକି ମୁକୁନ୍ଦଙ୍କ ବିରୁଦ୍ଧରେ ବିଦ୍ରୋହ କଲେ ଏବଂ ନିଜକୁ ଗଜପତି ରାଜା ରୂପେ ଅଭିଷିକ୍ତ କରାଇଦେଲେ, ଘୋଷଣା କରିଦେଲେ। ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଗଙ୍ଗା ନଦୀ କୂଳରୁ ଫେରି ରାମଚନ୍ଦ୍ର ଭଞ୍ଜଙ୍କ ସହିତ ଯାଜପୁର ନିକଟବର୍ତ୍ତୀ ଗୋହିରୀ ଟିକିରି ଠାରେ 1568 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ କରିଥିଲେ ଏବଂ ଭୟଙ୍କର ଭୀଷଣ ଭାବେ ଯୁଦ୍ଧ ହୋଇଥିଲା। ଯୁଦ୍ଧରେ ମୁକୁନ୍ଦ ଦେବ ନିହତ ହୋଇଥିଲେ। ମୁକୁନ୍ଦ ଦେବଙ୍କ ପରେ ଓଡ଼ିଶାର ସ୍ୱାଧୀନତା ପୁରାପୁରି ଲୋପ ପାଇଯାଇଥିଲା ଏବଂ ଆକବର ବଙ୍ଗଳାକୁ ଅଧିକାର କରିନେଇଥିଲେ। ପରେ ପରେ ଓଡ଼ିଶାକୁ ମଧ୍ୟ ସେ ଅଧିକାର କରିନେଇଥିଲେ। ବର୍ତ୍ତମାନ ଓଡ଼ିଶାର କୌଣସି ରୂପେ ନିଜର ସ୍ୱାଧୀନତା ରହିନଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।